କୋରାପୁଟ ଜିଲ୍ଲା ଏସ୍ପି ଏବଂ ରାୟଗଡ଼ା ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ଲକ୍ଷ୍ମୀପୁର କାକିରିଗୁମା ପୋଲିସର ଆନୁକୂଲ୍ୟରେ ଲକ୍ଷ୍ମୀପୁର ମେଡିକାଲ ପଛପଟେ ରହି ବିଭିନ୍ନ ସମୟରେ ବିଭିନ୍ନ ଥାନା ପୋଲିସର ନିଦ ହଜାଇ ଦେଇଥିବା ଏହି ଦୁଇଜଣ ଆସାମୀଙ୍କୁ ପୋଲିସ ଠାବ କରି ଏମାନେ ସମ୍ପୃକ୍ତ ଥିବା ବିଭିନ୍ନ ଥାନା ଅଞ୍ଚଳରେ ଚୋରି ମୋଟରସାଇକେଲଗୁଡ଼ିକର ପ୍ରାୟ 25 ଉଦ୍ଧାର କରିବାରେ ସକ୍ଷମ ହୋଇଛି। ଲକ୍ଷ୍ମୀପୁର ଥାନା ଅଧିକାରୀ ସୁଜ୍ଞାନୀ ସାହୁ, କାକିରିଗୁମା ଥାନା ଅଧିକାରୀ ଡମ୍ବରୁଧର ଭାରତୀୟା ନେତୃତ୍ୱରେ ଏକ ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ଚଢ଼ାଉ କରି 25 ମୋଟରସାଇକେଲ ଉଦ୍ଧାର କରିଥିବା ଲକ୍ଷ୍ମୀପୁର ଦାୟିତ୍ୱରେ ଥିବା ସୁନାବେଢ଼ା SDPO ମନବ୍ରତା ଶତପଥୀ ଆଜି ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଥିଲେ। ଏହି ଦୁଇ ଥାନା ଅଧିକାରୀ ଚଢ଼ଉ ସମୟରେ ପଦମପୁର ଥାନା ଅଧିକାରୀ ରଞ୍ଜନ କୁମାର ମାଝି, ରାୟଗଡ଼ା ଥାନା ଅଧିକାରୀ KKBK କହଁର ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଏହି ରାକେଟ୍ ଆଉ ଅନେକ ଆସାମୀ ରହିଛନ୍ତି, ତାଙ୍କ ଉପରେ ପୋଲିସ ତଦନ୍ତ ଜାରି ରଖିଛି। ଆଜି 2 ଚୋର ସହ 3 ଚୋରି ମୋଟରସାଇକେଲ କିଣିଥିବା ବ୍ୟବସାୟୀଙ୍କୁ ପୋଲିସ ଗିରଫ କରିଛି। ଆସାମୀମାନେ ମୋଟରସାଇକେଲ ଚୋରି କରି ଉକ୍ତ ଗାଡ଼ି ଅନ୍ୟ ଅସାମାଜିକ କାର୍ଯ୍ୟଗୁଡ଼ିକରେ ନିୟୋଜିତ କରୁଥିଲେ ବୋଲି ଲକ୍ଷ୍ମୀପୁର ଦାୟିତ୍ୱରେ ଥିବା ସୁନାବେଢ଼ା SDPO ମନବ୍ରତା ଶତପଥୀ ପ୍ରକାଶ କରିଥିଲେ। ଲକ୍ଷ୍ମୀପୁରରୁ ଲକ୍ଷ୍ମୀପୁର ସବ୍ ଡିଭିଜନ ବହୁତ ଗୁଡ଼ିଏ ଜାଗାରୁ ବାଇକ୍ ଗୁଡ଼ାକ ଚୋରି ହଉଥିଲା ଏବଂ ବଡ଼ରିଙ୍ଗ PS ଯୋଉଟା ରାୟଗଡ଼ା ଡିଷ୍ଟ୍ରିକ୍ଟରେ ଅଛି ସେଠି ମଧ୍ୟ ବହୁତ ଗୁଡ଼ାଏ MC ଚୋରିର ରିପୋର୍ଟିଂ ଆସୁଥିଲା। ତାପରେ SP କୋରାପୁଟ ଏବଂ SP ରାୟଗଡ଼ା ଗୋଟେ ଜଏଣ୍ଟ ଟିମ୍ କରିବାକୁ ନିଷ୍ପତ୍ତି ନେଲେ। ସେତେବେଳେ ଆମର OIC କାକିରିଗୁମା ଆଉ IIC ଲକ୍ଷ୍ମୀପୁର ଗୋଟେ ଟିମ୍ ଫର୍ମେସନ୍ କଲେ। ଆମେ କିଛି କ୍ଲୁ ଖୋଜିଲୁ, ପ୍ରଥମେ ଆମକୁ ଗୋଟେ କ୍ଲୁ ମିଳିଥିଲା CSC ଲକ୍ଷ୍ମୀପୁର ପଛପଟେ 2 ଲୋକ କିଛି ବାଇକ୍ ଚୋରି କରୁଥିବାର ସନ୍ଧାନ ମିଳିଥିଲା। ତ ତାଙ୍କୁ ଆମେ ଧରିଥିଲୁ, ଧରିକି ତାକୁ ଇଣ୍ଟରୋଗେଟ୍ କଲୁ। ଇଣ୍ଟରୋଗେଟ୍ କଲା ପରେ ତାଙ୍କ ପାଖରୁ 2 ବାଇକ୍ ମିଳିଲା, ପ୍ଲସ୍ ସେମାନେ ଆମକୁ କିଛି ଗୋଟେ ଠିକଣା ଦେଲେ। ଆମେ ସେଠି ଯାଇକି ରେଡ୍ କଲୁ, ସେଟା ପଦମପୁର ଏରିଆ ଥିଲା ରାୟଗଡ଼ା ଡିଷ୍ଟ୍ରିକ୍ଟର। ସେଠି ମଧ୍ୟ ତାଙ୍କର ଟାଉନ୍ ଥାନାର ଷ୍ଟାଫ୍ ଆମକୁ ହେଲ୍ପ କଲେ। ଆମେ ରାୟଗଡ଼ା ପୋଲିସ ଏବଂ ଆମ ପୋଲିସ ମିଶିକି ସେଠି ରେଡ୍ କଲୁ। ରେଡ୍ କରିକି ପାଖାପାଖି ଆମେ 23 ବାଇକ୍ ସେଠୁ ରିକଭର କଲୁ। ଟୋଟାଲ 25 ବାଇକ୍ ରିକଭର ହେଇଛି ଏବଂ ସେଠି ମଧ୍ୟ ଆମେ 3 ପର୍ସନ୍ଙ୍କୁ ଆରେଷ୍ଟ କଲୁ। ଟୋଟାଲ ଆମେ 5 ପର୍ସନ୍ଙ୍କୁ ଆରେଷ୍ଟ କରିପାରୁଛୁ। ଦେଖନ୍ତୁ, ସେ ଏରିଆର ସେମାନେ ସେ ବାଇକ୍ ଗୁଡ଼ାକୁ ବିଭିନ୍ନ କାର୍ଯ୍ୟରେ ବ୍ୟବହାର କରୁଥିଲେ। ଯେମିତି ଆପଣମାନେ ଜାଣିଛନ୍ତି, ଚୋରି ବାଇକ୍ ଗୁଡ଼ାକୁ ସେମାନେ ଇଲିଗାଲ କାମରେ ବ୍ୟବହାର କରନ୍ତି, ଯେମିତି ଗଞ୍ଜେଇ ଟ୍ରାନ୍ସପୋର୍ଟ, ମଦ ବିକିବା, ଏସବୁ କାର୍ଯ୍ୟରେ ବ୍ୟବହାର କରୁଥିଲେ। ତ ସେଇଟା ସେ ଯାଏଁ ଜଣାପଡ଼ିନଥିଲା, ଯାହା ଆମେ ତାକୁ ଡିଟେକ୍ସନ୍ କରିପାରୁଛୁ। ଇନଭେଷ୍ଟିଗେସନ୍ ଜାରି ଅଛି, ଆମେ ଖୁବ୍ ଶୀଘ୍ର ଯାହା ଆଉ ଚୋରି ବାଇକ୍ ଅଛି ତାକୁ ରିକଭର କରିବାକୁ ପୁରା ଚେଷ୍ଟା କରିବୁ। ଏ 25 ବାଇକ୍ ଗୁଡ଼ାକ ମୋଷ୍ଟଲି ନବରଙ୍ଗପୁର, କୋରାପୁଟ, ରାୟଗଡ଼ା, ମାଲକାନଗିରି ଏବଂ ଗଞ୍ଜାମ ଏସବୁ ଡିଷ୍ଟ୍ରିକ୍ଟର ବାଇକ୍ ଅଛି, ବାକି ଅଲଗା ଅଲଗା ଡିଷ୍ଟ୍ରିକ୍ଟର ବି ବାଇକ୍ ଅଛି। ଆମେ ତାଙ୍କ ରାଇଟଫୁଲ ଓନର ଯିଏ ଅଛନ୍ତି, ଖୁବ୍ ଶୀଘ୍ର ତାଙ୍କ ରେଜିଷ୍ଟ୍ରେସନ ନମ୍ବର, ଇଞ୍ଜିନ ନମ୍ବର, ଚେସିସ୍ ନମ୍ବର ସବୁକୁ ମ୍ୟାଚ୍ କରିକି ଆମେ ତାଙ୍କୁ ହ୍ୟାଣ୍ଡ ଓଭର କରିଦେବୁ। ଆମେ 5 କ୍ରିମିନାଲକୁ ଗିରଫ କରୁଛୁ, ଆରେଷ୍ଟ କରୁଛୁ। ସେମାନଙ୍କୁ ଆମେ ଇନଫର୍ମେସନ ବି ଦେଇଦେଇଛୁ, ସେମାନଙ୍କର ଆମେ ଆଇଡେଣ୍ଟିଟି ବି ଏଷ୍ଟାବ୍ଲିଶ କରିଦେଇଛୁ। ଖୁବ୍ ଶୀଘ୍ର ସେମାନଙ୍କୁ ଡାକିକି ଆମେ ତାଙ୍କ ରାଇଟଫୁଲ ଓନର ଯିଏ ଥିବ ତାଙ୍କୁ ହ୍ୟାଣ୍ଡ ଓଭର କରିବୁ। ଲକ୍ଷ୍ମୀପୁର ଦେବାକୁ ଚେଷ୍ଟା କରୁଛୁ। ସଞ୍ଜୟ କୁମାର ପାଣିଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍, ଓଡ଼ିଆ।